ଭିଡ଼ିଓରେ ମୁଁ ଦେଖେବି ଆପଣଙ୍କୁ ଗୋଟେ ନୂଆ ଜାଗା। ବର୍ତ୍ତମାନ ଆସିକି ଆମେ ପହଞ୍ଚି ଯାଇଛୁ ପାଟନା ଶିବ ମନ୍ଦିରରେ। ରିଙ୍କୁ ଟିଙ୍କୁ ଭିଡ଼ିଓକୁ ମୁଁ ପୁଣି ଆଉ ଥରେ କହିଦେଉଛି, ସ୍ୱାଗତ କରୁଛି। ଆଉ ଲାଷ୍ଟ ହେଇଯାଉଛି, ଲାଷ୍ଟରେ ମୁଁ ପ୍ରତ୍ୟେକ ଥର କହୁଛି ଲାଇକ୍ ଆଉ ସବସ୍କ୍ରାଇବ୍ କମେଣ୍ଟ କରିବେ। ଏବେ ଚାଲନ୍ତୁ ବୁଲିଯିବା। ବର୍ତ୍ତମାନ ଗେଟ୍ ଖୋଲିଗଲାଣି। ପାଟନା ଶିବ ମନ୍ଦିର ଭିତରକୁ ଆମେ ଗଲୁ। ପ୍ରଥମେ ଆମେ ଯାଇକି ଗୋଡ଼ ହାତ ଧୋଇଲୁ। ଧୋଇ ଧୋଇବା ପାଇଁ ବଢ଼ିଆ ସୁନ୍ଦର ବ୍ୟବସ୍ଥା ହେଇଛି। ଦେଖନ୍ତୁ ପାଣି ଆସୁଛି, ଅଟୋମେଟିକ୍ ପାଣି ଆସୁଛି ସେଠି। ପାଦ ଫାଦ ଧୋଇବା ପାଇଁ ପୁରା ସୁନ୍ଦର ସୁବିଧା ହେଇଛି। ଆଉ ଏଠି ଆସିକିନି ପାଦ ଫାଦ ଧୋଇ ସାରିଲା ପରେ ମୋ ଭାଣିଜୀ ଏଠି ବର୍ତ୍ତମାନ ଫଟୋ ଉଠାଇବାକୁ ପୁରା ରେଡ଼ି। ଆଉ ତାପରେ ବର୍ତ୍ତମାନ ଆଗକୁ ଆମେ ଯିବା। ଆଗକୁ ଗଲା ପରେ ଦେଖନ୍ତୁ ମୋ ଭଣଜା ବି ଗୋଡ଼ ହାତ ଧୋଇ ସାରିଲାଣି। ଭାଣିଜୀ ଗୋଡ଼ ହାତ ଧୋଇକି ଫଟୋ ଉଠାଇକି ପୁରା ରେଡ଼ି ହେଇଗଲାଣି। ବର୍ତ୍ତମାନ ଆମେ ମନ୍ଦିର ପରିସରକୁ ଯିବା। ଦେଖନ୍ତୁ ସମସ୍ତେ ଯାଉଛନ୍ତି ମନ୍ଦିର ଭିତରୁ। ମନ୍ଦିରର ମାନେ ସୁନ୍ଦରତା କେତେ ଅତି ସୁନ୍ଦର ଲାଗୁଛି। ମାନେ ଦେଖନ୍ତୁ କେତେ ସୁନ୍ଦର ଭାବରେ ବନା ହେଇଛି ମନ୍ଦିର। ବହୁତ ପୁରାତନ ମନ୍ଦିର ଇଏ। ଆଉ ଆର ବହୁତ କିଛି କିମ୍ବଦନ୍ତୀ ଅଛି, ମୁଁ ଆପଣଙ୍କୁ କହିବି ପରବର୍ତ୍ତୀ ଭିଡ଼ିଓରେ। ଦେଖନ୍ତୁ କେତେ ସୁନ୍ଦର ଭାବରେ କାରୁକାର୍ଯ୍ୟ ହେଇଛି, କେତେ ସୁନ୍ଦର ଭାବରେ କଲରିଂ କାମ ହେଇଛି। ଆଉ ବହୁତ ଦର୍ଶକ ଏଠିକି ଆସୁଛନ୍ତି, ବହୁତ ଭକ୍ତମାନଙ୍କର ଏଠି ଭିଡ଼ ହେଉଛି। ଦେଖନ୍ତୁ ମନ୍ଦିରର ଚତୁଃପାର୍ଶ୍ୱ ଅତି ସୌନ୍ଦର୍ଯ୍ୟ ଭରା ରହିଛି, ମାନେ ବହୁତ ସୁନ୍ଦର ଭାବରେ ଲାଗିଛି। ଦେଖନ୍ତୁ ଏପଟେ 10ଟି ଶିବ ମୂର୍ତ୍ତି ଅଛନ୍ତି, ମୁଁ ଆପଣଙ୍କୁ ଦେଖାଇ ଦେଉଛି। ଏପଟେ ମୁଖ୍ୟ ମନ୍ଦିର, ଏପଟେ ଯେଉଁ 10ଟି ମନ୍ଦିରରୁ 10ଟି ମୂର୍ତ୍ତିରୁ ମୁଁ ଆପଣଙ୍କୁ ଗୋଟିଏ ମୂର୍ତ୍ତି ଖାଲି ଦେଖେଇଲି, ବାସ୍ ସେତିକି। ତାପରେ ମନ୍ଦିର ମୁଖ୍ୟ ମୂର୍ତ୍ତି କତିକି ଯିବା। ବର୍ତ୍ତମାନ ଦେଖନ୍ତୁ ଇଏ ହେଉଛି ବାବା ଆମର ପାଟନା ଶିବ ମନ୍ଦିର ଯାହାକୁ କହୁଛନ୍ତି, ଏ ମୁଖ୍ୟ ମୂର୍ତ୍ତି। ଓଁ ନମଃ ଶିବାୟ। ଏଠି ମନ୍ଦିର ଭିତରର ଦୃଶ୍ୟ ଦେଖନ୍ତୁ କେତେ ସୁନ୍ଦର ଭାବରେ, ଛୋଟ ବଡ଼ କି ମନ୍ଦିର ବହୁତ ଭାବରେ, ମାନେ ବହୁତ ମନ୍ଦିର ଏଠି ଅଛି। ବହୁତ ସୁନ୍ଦର ବି ହେଇଛି। ମନ୍ଦିରର ମଣ୍ଡପଟା ସବୁଠୁ ଅତି ସୁନ୍ଦର ଲାଗୁଛି। ମଣ୍ଡପ ମଧ୍ୟରେ ଯେଉଁ ବାସୁଆ ବଳଦେବ ଦେଖନ୍ତୁ, ଏ ବାସୁଆ ବଳଦେବ ବହୁତ ସୁନ୍ଦର ଲାଗୁଛନ୍ତି। ପ୍ରଭୁ ନନ୍ଦୀଙ୍କର, ଶିବଙ୍କର ଭକ୍ତ ସେ ନନ୍ଦୀ। ଦେଖନ୍ତୁ ଏଠି ଆସିକି ଆମର ନଈ କୂଳରେ ପହଞ୍ଚିଗଲା ପରେ, ବୈତରଣୀ ନଦୀ କୂଳରେ ପହଞ୍ଚିଗଲା ପରେ ଏଠି ଆମର ସବୁ ଜଷ୍ଟ ହାଲକା ଟିଫିନ୍ ଟିକେ ଚାଲିଛି। ମାନେ ବହୁତ ସୁନ୍ଦର ଲାଗୁଛି। ନଈ କୂଳର ପବନଟା ଅତି ସୁନ୍ଦର ଲାଗୁଛି। ଆମେ ପାଟନା ଶିବ ମନ୍ଦିରର ଏଇ ଯେଉଁ ନଦୀ କୂଳରେ ଆମେ ବସିଛୁ। ବସିଲା ପରେ ବହୁତ ଆଡ଼ୁ ଆସିଛନ୍ତି ସବୁ ଭକ୍ତମାନେ, ଆଉ ଏଠିକି ସବୁ ଦର୍ଶନ କରିବାକୁ ଆସିଛନ୍ତି। ଏଠି ମୋ ଭଣଜା ଭାଣିଜୀ ବି ସବୁ ଦେଖୁଛନ୍ତି। ପବନଟା ବି ଏମିତି ସୁନ୍ଦର ଭାବରେ ପବନ ଦେଉଛି, ଯାହାକି ଏଠୁ ଛାଡ଼ିକି ଯିବା ପାଇଁ ଟୋଟାଲ ଇଚ୍ଛା ହିଁ ହେଉନି। ଏଇଟା ଦେଖନ୍ତୁ ଶିବ ମନ୍ଦିରର ଦୃଶ୍ୟ। ଆମେ ନଈ କୂଳରୁ ଥାଇକି ଉଠେଇଛୁ ପାଟନା ଶିବ ମନ୍ଦିର। ଦେଖନ୍ତୁ କେତେ ସୁନ୍ଦର ଲାଗୁଛି।